ଆମର ଏଇ ଟିଚର ଗୁଡ଼ାକ ଯେଉଁ ରାଲି କରୁଛନ୍ତି ସେମାନେ କହିଲେ ଯେ ତାଙ୍କେ ହାର୍ଡ଼ଲି 40-50 ହଜାର ଟଙ୍କା ଦରମା ପାଉଛନ୍ତି, ତା ଦ୍ୱାରା ତାଙ୍କେ ଚଳିପାରୁନାହାନ୍ତି। ହେଲେ ସେଥିରେ ଆମମାନଙ୍କର କେତେ ଆପତ୍ତି ରହିଛି ଦେଖନ୍ତୁ। ମାନେ କେତେ ଲୋକ କେତେ କଥା କହି ଚାଲୁଛନ୍ତି। କିଏ କହୁଛି ପ୍ରାଇଭେଟ୍ ସ୍କୁଲର ଟିଚର ଗୁଡ଼ା 10,000 ଦରମାରେ ଚଳି ଯାଉଛନ୍ତି, ଗୋଟେ ଖଟି ଖାଇବା ଲୋକ 5,000 ଚଳି ଯାଉଛି। ମାନେ ଆମମାନଙ୍କର ଚିନ୍ତାଧାରାକୁ ମାନିବା ପାଇଁ ପଡ଼ିବ, ସେଲ୍ୟୁଟ୍ ମାରିବା ପାଇଁ ପଡ଼ିବ। କ'ଣ ପାଇଁ? ଆମେ ପ୍ରଥମେ ବାପା ମାଆକୁ ଗୁରୁଜନ ବୋଲି ମାନୁଛେ, ସେକେଣ୍ଡରେ ଟିଚରମାନଙ୍କୁ ମାନୁଛେ। ତଥାପି ଆଜି ଟିଚରମାନଙ୍କର ଦରମା ପ୍ରତି ଆମର ଆଖି ଦୃଷ୍ଟି ପଡ଼ିଛି, ଲୋଭ ପଡ଼ିଛି। ଆମର ତାଙ୍କର ଦରମା ଉପରେ ଲୋଭ ଏତିକି ଯେ ସେ 40-50 ହଜାର ପାଇକି ବି କ'ଣ ପାଇଁ ଚଳିପାରୁନି। ସବୁବେଳେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ତାଙ୍କର ଚାକିରି ଛାଡ଼ି ଦିଅ, ଅଲଗା ବହୁତ ଶିକ୍ଷାଗତ ଯୋଗ୍ୟତା ଥାଇକି ପିଲା ବେକାର ହେଇକି ଅଛନ୍ତି, ସେମାନେ କରିବେ। କିଏ କହୁଛି ଟିଚରମାନଙ୍କର ଚାକିରି 15 ବର୍ଷ କରିଦିଅ। କିଏ କହୁଛି ଟିଚରମାନଙ୍କର ଦରମା 25,000-30,000 କରିଦିଅ। ଆଚ୍ଛା, ମାନେ ତାଙ୍କର ଦରମା ପ୍ରତି ଆଖି ଦୃଷ୍ଟି ପଡ଼ିଲା, ସେତେବେଳେ ସବୁ କିଛି ବାହାରି ପଡ଼ିଲା। ଯେତେବେଳେ ଟିଚର ଗୁଡ଼ା 1500ରୁ ମାନେ କାମ କରିବା ପାଇଁ ଷ୍ଟାର୍ଟ କଲେ, ତାପରେ ଯେତେ ଥର ସେମାନେ ରାଜରାସ୍ତାକୁ ଓହ୍ଲେଇ ନଥିଲେ ସେତେ ପର୍ଯ୍ୟନ୍ତ ତାଙ୍କର ଦରମା ବଢ଼ୁନଥିଲା। ସେତେବେଳେ ତମର ଆଖି ଦେଖା ହେଉନଥିଲା କି? ସେତେବେଳେ କିଛି ଦେଖା ହେଉନଥିଲା। ଖାଲି ଏବେ ଦେଖାଯାଉଛି 40-50 ହଜାର ଟଙ୍କା ଦରମା ପାଉଛନ୍ତି। ସେମାନଙ୍କୁ ପେନସନ୍ ଏବେ ଦିଆ ହେଉନି। ସେମାନେ ବୁଢ଼ା ଚାକିରି ଛାଡ଼ିଲା ପରେ, ଶେଷ ହେଲା ପରେ, ବୁଢ଼ାବୁଢ଼ୀ ହେଲା ସମୟରେ ତାଙ୍କର ପେନସନ୍ ସେମାନଙ୍କୁ ମିଳିବନି। ତମେ ମାନେ ଦେଇଦେବ ନା? 40-50 ହଜାରରେ ସେମାନେ ଯଦି ଘର ସଂସାର ଚଳେଇବେ, କ'ଣ ପଇସା ରଖିବେ? ତାଙ୍କେ ଯେତେବେଳେ ରିଟାୟାର୍ଡ ହେଲା ପରେ ଖାଇବା ପାଇଁ କ'ଣ ପଇସା ରଖିବେ? ନା ସେମାନେ ତାଟିଆ ଧରିକି ଭିକ ମାଗିବେ, ତମେ ମାନେ ଆସିକି ଢାଳି ଦବ? ମାନେ ତମମାନଙ୍କର ମେଣ୍ଟେନାନ୍ସ ଦରକାର। ଟିଚର ହେଇଛନ୍ତି, ସେମାନଙ୍କର କିଛି ଦରକାର ନାହିଁ। 40-50 ହଜାର ଟଙ୍କା ଦରମା ପାଉଛନ୍ତି। ସେ ଦୁନିଆର ଯଦି କାହାର ଦରମା ବେଶୀ, ତାହେଲେ ଟିଚର ମାନଙ୍କର। ତାଙ୍କର ଚାକିରି ଖିଆଯାଉ, ତାଙ୍କର ଦରମା କମାଯାଉ। ଧନ୍ୟ ମଣିଷ। ସେଇଥିପାଇଁ ଓଡ଼ିଶା କଙ୍କଡ଼ା ବୋଲି କୁହାଯାଏ। ସମସ୍ତେ ଜାଣିଛନ୍ତି ଏ କଥା। କୋଉମାନଙ୍କ ବିଷୟରେ କଥା କହୁଛ? ଟିଚର ମାନଙ୍କ ବିଷୟରେ। ଆଜି ଯୋଉମାନଙ୍କ ବିଷୟରେ ତମ ମୁହଁ ଫୁଟୁଛି, ପ୍ରଥମେ କାହା ପାଖରୁ ବିଦ୍ୟା ଶିଖିଲ? ଟିଚର ମାନଙ୍କ ପାଖରୁ ନା? ଯଦି ତମେ ଯୋଉ ଟିଚର ପାଖରୁ ବିଦ୍ୟା ଶିଖିଲ, କଥା ଶିଖିଲ, ଆଜି କଥା ଦିପଦ କହିପାରୁଛ, ସେମାନେ ବି ଟିଚର ଥିଲେ, ଏମାନେ ବି ଟିଚର ଥିଲେ। ମାନେ ଟୋଟାଲ ଟିଚର ଜାତିକୁ ତମେ ଅସମ୍ମାନ କରୁଛ। ଆଉ କ'ଣ ସମ୍ମାନ ଶିଖୁଛ ତମେ? ଆରେ ଯଦି ଟିଚର ମାନେ ଭୁଲ କରୁଛନ୍ତି, ତାହେଲେ ସେମାନଙ୍କୁ କୁହନ୍ତୁ ଭୁଲ କରୁଛନ୍ତି ବୋଲିକି। ଆପଣ ଯଦି ପାଠ ପଢ଼ଉନାହାନ୍ତି ତାହେଲେ କମ୍ପ୍ଲେନ୍ କରନ୍ତୁ। କେବେ ଯାଇକି କମ୍ପ୍ଲେନ୍ କରିଛନ୍ତି ନା? ଯଦି ତମ ସ୍କୁଲରେ, ତମ ଗାଁର ସ୍କୁଲରେ ଟିଚର ଭଲ ପାଠ ପଢ଼ଉନାହାନ୍ତି, ପିଲା ରେଜଲ୍ଟ ଭଲ କରୁନାହାନ୍ତି, ପ୍ରାଇଭେଟ ସ୍କୁଲର ପିଲା ଭଲ ରେଜଲ୍ଟ କରୁଛନ୍ତି, ତାହେଲେ ତମର ଅଧିକାର ଅଛି କମ୍ପ୍ଲେନ୍ କରିବାର। ତମର କର୍ତ୍ତବ୍ୟ ମଧ୍ୟ ସେଇଟା, କମ୍ପ୍ଲେନ୍ କରିବାର, ଯେ କ'ଣ ପାଇଁ ପିଲାମାନଙ୍କୁ ଭଲରେ ପାଠ ପଢ଼ଉନାହାନ୍ତି ବୋଲିକି। ସବୁ ସ୍କୁଲରେ ଗାଁର ସେକ୍ରେଟାରୀ ପ୍ରେସିଡେଣ୍ଟ ତ ରହୁଛନ୍ତି, ଯାଇକି ପଚାରି ବୁଝିପାରିବେ, କମ୍ପ୍ଲେନ୍ କରିପାରିବେ। ଦିନେ ମେତି କେବେ କରିଛନ୍ତି ସେମିତି କମ୍ପ୍ଲେନ୍?
आज टीचर मानकर दरमा प्रति बहुत कंप्लेन बाहरी पड़ी से माने मनीष ना तांकर किछि इच्छा ना तांकर से दीदी जन कहीदेले 2-3टा पिला हेले केमिति पोषिबे आउ जो चाकरी न करिकी 2-3टा 4टा 5टा पिला करूछंती सेमान को कौन कहब सेमान को कौन कहब आज दीदी कहीदेले बोली कि तमे माने कहीदेल जे आपण टीचर है कि 3-4टा पिलार कथा कहउछंती आपण कौन शिक्षा देवे जदि से शिक्षित है कि भगवान जदि धरा जाओ कथाटा कहूँ गोटे पिला है सेकेंड रे ट्विन्स हेले कौन कहे से कौ फैमिली भी इच्छा थाए तार 2टा पिला हो जदि भगवान से गोटे टाइम रे 2टा पिला देला से कौन कहे आग पछ विचार करके टिके कथा कहतु आज्ञा टे कही चली ना कही चली समस्त को साजिला भाया कथा कहतु जो पटे भूल अच्छी से पटे कथा कहतु खाली दरमा मागुछंती टंका बढ़ा कराउछंती राजरास्ता को ओल्हाउछंती आपण देखिछंती तांकर काम कोन प्रथमे देखंतु बुझंतु जानंतु तापर कथा कहंतु बाइट्स दियंतु बाइट्स देबा पई किए मना करू नाहंती आपनको दियंतु जत्ते दउछंती दियंतु भूल रे दियंतु हल्ला ना कि तांको खाली माने कोन तांकर कमिया बाहर करिया पई से माने 3टा पिला कले किए जणे कहूची ताकू 2टा पिला को बेंगलोर पठे दियो गोटे पिला को पढ़ाओ अच्छा से जदि चाकरी करके तार ताकू चिंता करियार अच्छी से 2टा रु अधिक करि परिबनी ताले एते जो बिना चाकरी रे 4-5टा पिला करूछंती तांकर को साहस रे करूछंती 4-5टा पिला 4-5टा पिला कर देला पारे जदि पिला ठीक रे रहिबनी ठीक रे चली परिबनी ठीक रे संस्कार दे परिबनी माँ बापा खाया पीया पई दे परिबनी से पिला बाडुंगा हबो कोन हबो बेकारी समस्या सेथिरे बे टीचर मानकर भूल माने टीचर एते बाइट्स एते जो वीडियो तैयारी करूछंती माने सबु चाकरी टीचर माने ही माने या करी अधिकार कर रखिछंती सबु चाकरी जेति की कथा आपण माने कहउछंती ता द्वारा तो गोटे कथा एति की जना पड़ुछि जे माने टीचर माने 40-50 हजार दरमा पाउनाहांती कोटी कोटी टंका दरमा पाउछंती आ जेमिति तम मानकर सबु नै नउछंती आ गोटे कथा केते केते लोक कहउछंती आमर चाकरी छाड़ी दियंतु 40-50 हजार ये चली पार नाहंती तो केते योग्यता थाई कि पिला माने अछंती से माने चाकरी करिवे कोन पई योग्यता अछि ना सेंट्रल रे अछि स्टेट रे अछि गवर्नमेंट अछि प्राइवेट अछि सबु थुरे रे चाकरी अछि आज्ञा योग्यता अछि ना आपन को भीतर टैलेंट अछि सबु जगह रे ट्राई करि परिवे टीचर मान को कोन पई कहउछंती आपन छाड़ी दियंतु टीचर पोस्ट आमे माने चाकरी करिवो माने टीचर माने भिक रे देबे चाकरीटा छाड़ी देबे तमे माने चाकरी करिवो आ कहउछ निजर योग्यता अछि बोली करी एडा को कह जे योग्यता योग्यता केबे भिक मागेनी से योग्यता हीरा भलिया कोयला रु बाहरी पड़े बुझिले तमर योग्यता को लाज लागिया कथा आ टीचर मान को पई एते जो खराब कथा कहि पारुछंती सेडा भी आपण मान को लाज लागिया कथा टीचर माने पढ़ौ नाहंती स्कूल रे पाठ कंप्लेन कर नाहंती टीचर मान को पाठ पढ़ौ नाहंती बोली कि से माने जेंती राजरास्ता को ओल्हाउछंती आपण माने भी ओल्हांतु राजरास्ता को जे आमे गरीब लोक आम मानकर पिला को टीचर माने भलरे पढ़ौ नाहंती तांको पिला मान को प्राइवेट रे दउछंती आ स्कूल रे खाली दरमा नउछंती आ आम गरीब लोकंकर पिला मान को किए ठीक रे पढ़ौ नाहंती अच्छी ना साहस एबे कथा कहि पारछ राजरास्ता को तमे भी ओल्हा तांके ओल्हाउछंती तमे भी ओल्हा ओल्है की ताहले सेना कथा कहिवा कथा सम्मान
ପାଠ ପଢ଼ଉନାହାନ୍ତି ମୁଁ ବି ମାନୁଛି। ସମସ୍ତଙ୍କର ଭୁଲ ଦେଖନ୍ତୁ, ଯୋଉଟା ଭୁଲ ସେଥିରେ କଥା କୁହନ୍ତୁ। ଖାଲି ଯୋଉ ପ୍ରକାର କଥା କହୁଛନ୍ତି ମାନେ ଟିକେ ହେଲେ ସମ୍ମାନ କରନ୍ତୁ ଟିଚର ମାନଙ୍କୁ। ଶୁଣିବା ପାଇଁ ବି ଭଲ ଲାଗୁନି। ଟିକେ ଭଲ ଲାଗିଲା ଭଳିଆ କଥା କୁହନ୍ତୁ। କଣ କୁ ଚାହୁଁଛନ୍ତି ଟିଚର ମାନେ ଚାକିରି ଛାଡ଼ିଦେବେ? ମାନେ ଟିଚର ମାନଙ୍କର ଆଉ କିଛି ନଲେଜ ନାହିଁ? ତାଙ୍କେ ପାଠ ପଢ଼ିକି ପାଇନାହାନ୍ତି, କଣ ଉପରୁ ପଡ଼ିଗଲା ଚାକିରିଟା? ତମର ଯଦି ଏତେ କଥା କହିବାର ସାହସ ଅଛି ତାହେଲେ ରାଜରାସ୍ତାରେ ଓହ୍ଲେଇକି ପ୍ରମାଣ କରନ୍ତୁ ସେମାନଙ୍କୁ ସବୁ ଖରାପ ବୋଲିକି। ଆଉ ତାପରେ ସେମାନଙ୍କର ଚାକିରି ଛାଡ଼ିବା କଥା କୁହନ୍ତୁ। ଟ୍ୟାଲେଣ୍ଟ ଅଛି, ବୁଦ୍ଧି ଅଛି, ନଲେଜ ଅଛି, ସବୁ ଅଛି, ତାହେଲେ ସବୁ ଜାଗାରେ ପାଇବା ପାଇଁ ଚେଷ୍ଟା କରନ୍ତୁ। ହାତ ଗୋଡ଼ ଆଖି ଭଗବାନ ସବୁ କିଛି ଭଲ ଜନ୍ମ କରିଛି, ସେଥିପାଇଁ ତ ତମ ମାନଙ୍କର ଟ୍ୟାଲେଣ୍ଟ ଅଛି। ଟିଚର ମାନଙ୍କ ପଛରେ ହାତ ଧୋଇକି ପଡ଼ିଛ, ଯୋଉ ପ୍ରକାର କଥା ବାହାରିଲା କହି ଚାଲିଛ। ଆରେ ଟିକେ ସମ୍ମାନ ଦିଅ, ସମ୍ମାନ। ଟିଚର ମାନଙ୍କୁ ସମ୍ମାନ ଦେଲେ ହିଁ ତମ ମାନଙ୍କର ପିଲାମାନଙ୍କର ମଙ୍ଗଳ ହବ। ଆଜି ଯୋଉ ମୁହଁରେ ଏତେ କଥା ଟିଚର ମାନଙ୍କ ପାଇଁ ବାହାର କରୁଛ ନା, ସେ କଥା କହିବା ପାଇଁ ବୁଦ୍ଧି ବି ସେ ଟିଚର ମାନେ ହିଁ ଶିଖେଇଥିଲେ। ହେଲା, ଏଇଟା ମନେ ରଖିକି କେମିତି କଥା କହିବେ ସେଇଟା ଟିକେ ଦେଖି ଚାହିଁକି କଥା କହିବେ। ଦରକାର ଅଛି ତାଙ୍କର ମାନେ ଖରାପ ଗୁଣ ପାଇଁ ତମେ କମ୍ପ୍ଲେନ୍ କର। ଆମେ ମାନେ ଦଉନେ ସେମାନଙ୍କୁ ପଇସା, ତାଙ୍କେ ସରକାର ପାଖରେ ଦାବି ରଖିଛନ୍ତି। ଆମେ କିଏ କହିବା ପାଇଁ? ଆମ ମାନଙ୍କର ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ଉନାହାନ୍ତି, ଏଇଆ କହିବା ପାଇଁ ଆମ ମାନଙ୍କର ଅଧିକାର ଅଛି। ଖାଲି କଥା କହି ଚାଲୁଛନ୍ତି। ସୋସିଆଲ ମିଡ଼ିଆ ତ ମନ ଇଚ୍ଛା କହିଦେବି କଥା ଆଉ। ଟିଚର ମାନଙ୍କ ବିଷୟରେ ଯଦି ବେଶୀ କିଛି ଆଉ କହିବାର ଅଛି କହୁଛନ୍ତି, ତାହେଲେ ପ୍ରଥମେ ଟିଚର ମାନଙ୍କ ବିଷୟରେ ବୁଝନ୍ତୁ, ହେଲା, ଜାଣନ୍ତୁ। ନହେଲେ ତମ ଯେତେ ଲୋକ କଥା କହୁଛନ୍ତି ଘରେ ଗୋଟେ ଟିଚର ଚାକିରିରେ ଛାଡ଼ନ୍ତୁ ତମ ଘର ଲୋକମାନଙ୍କୁ, ତାପରେ ଟିଚର ଲାଇନରେ କଣ ହଉଛି ଜାଣିବ, ଆଉ କଥା କହିବ ସେତେବେଳେ। ଏତେ କଦର୍ଯ୍ୟା ଭାଷା, ବେକାରିଆ ସଂଖ୍ୟା, ଯୋଗ୍ୟତା ଥାଇକି ଟିଚର ମାନେ ଇଏ ଚାକିରି ଛାଡ଼ିଦେବେ, ଆମେ ମାନେ ଚାକିରି କରିବି। ଏଇଟା କୋଉ ନଲେଜ ମ? ଏଇଟା କୋଉ ନଲେଜ? କୋଉ ଟ୍ୟାଲେଣ୍ଟ ଏଇଟା? ଟ୍ୟାଲେଣ୍ଟ ଥିବା ଲୋକ ସେମିତି କହେନି ତ। ଟ୍ୟାଲେଣ୍ଟ ଥିବା ଲୋକ ନା ସେ ତାର ଟ୍ୟାଲେଣ୍ଟ ଦେଖେଇ ଚାଲେ, ହେଲା। ଦେଖନ୍ତୁ, ମନରେ ଧରିବେନି, ମୁଁ କାହାକୁ ଇଙ୍ଗିତ କରିକି କହୁନି, କିନ୍ତୁ ଏଗୁଡ଼ା ମାନେ ଏତେ ଏମିତି କଥା କହୁଛନ୍ତି ଟିଚରଙ୍କ ବିଷୟରେ, ଶୁଣିକି ଖରାପ ଲାଗିଲା, ସେଥିପାଇଁ ଏ ଭିଡ଼ିଓଟି ତିଆରି କଲି। କାରଣ ଆମେ ବି ଦେଖିଛୁ, ଆମ ଫ୍ୟାମିଲିରେ ବି ଟିଚର ଅଛନ୍ତି, ତାଙ୍କର କାମ କ'ଣ, ତାଙ୍କର କ'ଣ ଇଏ ସବୁ ଦେଖିଛୁ। ଦେଖିଲା ପରେ ଆମେ କଥା କହୁଛୁ। ସେବେର ଟିଚର ମାନଙ୍କର ପେନସନ ଥିଲା, ସେମାନେ ପେନସନ ପାଉଥିଲେ। ଏବେର ଟିଚର ମାନଙ୍କର ପେନସନ ନାହିଁ। 40,000-50,000 ଟଙ୍କା କ'ଣ ହବ? ଖାଇ ପିଇକି ସାରିଦେବେ। ଖାଇ ପିଇକି ସରିଲା ପରେ ତାଙ୍କ ପିଲାମାନଙ୍କ ପାଇଁ ଇଏ କଲା ପରେ ଯେତେବେଳେ ରିଟାୟାର୍ଡ ହେବେ ଭିକ ମାଗିବେ। ଆରେ କୋଉ କଥାଟା ହେଲେ ଟିକେ ଚିନ୍ତା କରିକି କଥା କୁହ।